କଟକର ବିଭିନ୍ନ ଶୈବପୀଠରେ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗଡ଼କଡ଼ିଆ ଘାଟରେ ଥିବା ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ ବକ୍ସିବଜାର ଅମରେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶ୍ରାବଣ ମାସର ଆରମ୍ଭ ହେଉଥିବା ବେଳେ ଶ୍ରାବଣର ପ୍ରଥମ ସୋମବାର ପଡ଼ିଥିବାରୁ ଶିବଲିଙ୍ଗରେ ଜଳ ଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା। ଅଧିକାଂଶ ଶ୍ରଦ୍ଧାଳୁ ଆଜି ଗଡ଼କଡ଼ିଆ ଘାଟରେ ମହାନଦୀରୁ ଜଳ ଉଠାଇ ସହରର ଶୈବପୀଠଗୁଡ଼ିକରେ ଜଳ ଲାଗି କରିଛନ୍ତି। ବହୁତ ଭଲ ଲାଗୁଛି, ସେଥିପାଇଁ ଆସିକି ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛୁ ବାବାଙ୍କ ପାଖକୁ, ମନରେ ବହୁତ ଖୁସି ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜ୍ଞା, ଯାହା ହଉ ଭଗବାନ ଶିବଙ୍କ ଦୟାରୁ ସୋମବାରରୁ ଶ୍ରାବଣ ମାସ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଆମମାନଙ୍କର ବି ଅହୋଭାଗ୍ୟ, ଭକ୍ତମାନଙ୍କ ଅହୋଭାଗ୍ୟ, ସକାଳୁ ହଜାର ହଜାର ଭକ୍ତ ପାଣି ଲାଗି କରି ଠାକୁରଙ୍କ ମାଆଙ୍କ ପାଖରେ ରାତିରୁ ଲମ୍ବା ଲାଇନ୍ ଧାଡ଼ି ଧରିକି ପୁରା ମହାଦେବଙ୍କ ଅପେକ୍ଷାରେ ସକାଳ 4ରୁ ପହଡ଼ ପିଟିବା ପରେ ଅବିକା ପର୍ଯ୍ୟନ୍ତ ଲୋକ ପାଣି ଢାଳି ଚାଲିଛନ୍ତି।